ବିଜେଡି ଶାସନରେ ଛାତ୍ରବୃତ୍ତି ହେଉଛି କି ଲୁଟ୍। ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଟଙ୍କା ବି ଖାଇଗଲେ। ସିଏଜି ଖୋଲିଲା ଛାତ୍ରବୃତ୍ତି ଘୋଟାଲାର ବଡ଼ ଗୁମର। ପିଲାଙ୍କ ନାଁରେ କଲେଜ ଆକାଉଣ୍ଟକୁ ଯାଉଥିଲା ଛାତ୍ରବୃତ୍ତି ଟଙ୍କା। ଡ୍ରପ୍ ଆଉଟ୍ ଓ ପାସ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ମିଳୁଛି ବୃତ୍ତି। 4 ବର୍ଷରେ 58 କୋଟିରୁ ଅଧିକ ଟଙ୍କାର ବଡ଼ ହେରଫେର। ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦେବା ନାଁରେ କୋଟି କୋଟି ଟଙ୍କାର ଘୋଟାଲା। କେଉଁଠି ମାଳମାଳ ଭୂତ ହିତାଧିକାରୀ ତ କେଉଁଠି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟ ବଦଳରେ କଲେଜ ଆକାଉଣ୍ଟକୁ ଯାଇଛି ଛାତ୍ରବୃତ୍ତି ଟଙ୍କା। 2017-18, 2020-21 ମଧ୍ୟରେ ହୋଇଛି ଏଭଳି ବଡ଼ ଗଫଲତି। ସିଏଜିଙ୍କ ଅଡିଟ୍ ରିପୋର୍ଟରୁ ପଦାକୁ ଆସିଛି ଏଭଳି ସଙ୍ଗୀନ ତଥ୍ୟ। ଥରେ ନଜର ପକାନ୍ତୁ ସିଏଜି ଦେଇଥିବା ଏହି ରିପୋର୍ଟ ଉପରେ। ଛାତ୍ରଛାତ୍ରୀଙ୍କୁ ଡିବିଟି ମାଧ୍ୟମରେ ଦିଆଯାଇଥିବା ଛାତ୍ରବୃତ୍ତିକୁ ନେଇ ସିଏଜିଙ୍କ ଦ୍ୱାରା କରାଯାଇଥିବା ଅଡିଟ୍ କହୁଛି ଭୂତ ହିତାଧିକାରୀଙ୍କୁ ଦିଆଯାଇଛି 15,57,00,000 ଟଙ୍କା। ଭୂତ ହିତାଧିକାରୀଙ୍କ ନାଁ ତାଲିକା ଦେଇଥିଲେ ଜାଲି ଶିକ୍ଷାନୁଷ୍ଠାନ। ଆଉ ଆଶ୍ଚର୍ଯ୍ୟର କଥା ଯେ ଏହି ଶିକ୍ଷାନୁଷ୍ଠାନଗୁଡ଼ିକର କୌଣସି ଅସ୍ତିତ୍ୱ ନଥିଲା କି କୌଣସି ଭିତ୍ତିଭୂମି ହିଁ ନାହିଁ। 6 ଜିଲ୍ଲାର 22ଟି କଲେଜରେ ଛାତ୍ରଛାତ୍ରୀ ଅଧାରୁ ପାଠ ବନ୍ଦ କରିଥିଲେ ବି ସେମାନଙ୍କ ଆକାଉଣ୍ଟକୁ ଯାଇଛି 7,36,00,000 ଟଙ୍କା। ଆଉ 279 ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଶେଷ ହେବା ପରେ ବି ସେମାନଙ୍କୁ 2,56,00,000 ଟଙ୍କାର ଛାତ୍ରବୃତ୍ତି ଦିଆଯାଇଛି। ସେହିପରି ପ୍ରାୟ 973 ଜଣ ଛାତ୍ରଛାତ୍ରୀଙ୍କୁ ଏକାଧିକ ପାଠ୍ୟକ୍ରମର ଛାତ୍ରଛାତ୍ରୀ ବୋଲି ଉଲ୍ଲେଖ କରାଯାଇ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ 2,43,00,000 ଟଙ୍କା ହରିଲୁଟ୍ କରିଥିବା ଧରିଛନ୍ତି ସିଏଜି। ପୁଣି ପ୍ରେରଣା ଏବଂ ଇ ମେଧାବୃତ୍ତି ଇଣ୍ଟରଲିଙ୍କ ହୋଇନଥିବାରୁ ପ୍ରାୟ 11,880 ଜଣ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 2 ଯୋଜନାରେ ଯାଇଛି ବୃତ୍ତି ଟଙ୍କା। ପ୍ରେରଣାରେ 6,91,00,000 ଟଙ୍କା ଏବଂ ଇ ମେଧାବୃତ୍ତିରେ 6,80,00,000 ଟଙ୍କା ସମାନ ଆକାଉଣ୍ଟକୁ ଯାଇଛି। ତେବେ ଛାତ୍ରବୃତ୍ତି ପ୍ରଦାନରେ ହୋଇଥିବା ଏହି ବ୍ୟାପକ ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ବିରୋଧୀ। ଏ ଯୋଉ ଅର୍ଥ ଅନିୟମିତତା ହେଉଛି ଏକଥା ରାଜ୍ୟ ସରକାର କେମିତି ଜାଣିପାରୁନାହାନ୍ତି, ଏଥିରେ ରାଜ୍ୟ ସରକାରଙ୍କର ସିଧାସଳଖ ହାତ ନାହିଁ। ତ ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଫିସର ମାନେ ବା କେଉଁ ଜନପ୍ରତିନିଧି ମାନେ ବା କେଉଁ ପ୍ରଭାବଶାଳୀ ଗୋଷ୍ଠୀ ଏଥିରେ ବା କେଉଁ ଲବି ଗୋଷ୍ଠୀ ଏଥିରେ ସମ୍ପୃକ୍ତି ଅଛନ୍ତି ସେ ସମ୍ପର୍କରେ ଆଜି ବିଚାର କରିବାର ସମୟ ଉପନୀତ। ରାଜ୍ୟ ସରକାର ଯଦି ସ୍କଲାରସିପ୍ ଦେଇପାରିବେନି SC ST OBC, ସେମାନେ ପାଠ କେମିତି ପଢ଼ିବେ ଏବଂ ତାଙ୍କର ବିକାଶ କେମିତି ହେବ? ତାଙ୍କର ଯଦି ବିକାଶ ନହେଲା ତାହେଲେ ବିକାଶ ହେବ କାର? ଓଡ଼ିଶାର ବିକାଶ ହେଇପାରିବନି। ଏହି ସମ୍ପୂର୍ଣ୍ଣ ହେରାଫେରି ପାଇଁ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ସିଏଜି। ଏମିତିକି ଆବେଦନ କରିଥିବା କଲେଜ ବା ଶିକ୍ଷାନୁଷ୍ଠାନଗୁଡ଼ିକୁ ଆଇଡି ଏବଂ ପାସୱାର୍ଡ ଦେବା ପୂର୍ବରୁ ସେମାନଙ୍କ ବିଷୟରେ ଯାଞ୍ଚ କରାଯାଇନଥିଲା ବୋଲି ଅଡିଟ୍ରୁ ଜଣାପଡ଼ିଛି। ଏଥିସହ ହିତାଧିକାରୀଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗୀକରଣ ପାଇଁ ବି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିଲା। ଯୋଜନାର ଗଳାବାଟଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ଡିବିଟି ସେଲ୍ର ପରାମର୍ଶକୁ ଅନୁସରଣ କିମ୍ବା ପ୍ରୟୋଗ କରିନଥିଲା ବିଭାଗ। ହେଲେ ପୂରା ରିପୋର୍ଟକୁ ନେଇ ସରକାର ଓ ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ୍ ପରେ ଜବାବ ରଖିଛି ବିଜୁ ଜନତା ଦଳ। ଯଦି ସିଏଜି ରିପୋର୍ଟରେ ପ୍ରକାଶିତ ହୋଇଛି ସେ ବିଷୟରେ ଆଲୋଚନା ହେବ, ତାର ଫୋରମ୍ ଅଛି, PSC କମିଟି ବି ଅଛି ଏବଂ କ୍ୟାଗ୍ର ରିପୋର୍ଟ ତାକୁ ତର୍ଜମା କରିବେ ସମ୍ପୃକ୍ତ ଡିପାର୍ଟମେଣ୍ଟ ଏବଂ କେତେ ତା ଦେହରେ କ'ଣ ଅଛି ସେ ଦେଖିକି ଉପଯୁକ୍ତ ପଦକ୍ଷେପ। ଏଠି ପ୍ରଶ୍ନ ଉଠୁଛି ଏତେ ବଡ଼ ଦୁର୍ନୀତିର ମୂଳ କାର୍ପଟଦାର କିଏ? କାହା ଇସାରାରେ ନିୟମ ବାହାରକୁ ଯାଇ ଜାଲି ଶିକ୍ଷାନୁଷ୍ଠାନ ଓ ଭୂତ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ ହେଉଥିଲା? ବିଭାଗୀୟ ମନ୍ତ୍ରୀ କିମ୍ବା ସଚିବ କ'ଣ କିଛି ଜାଣିପାରୁନଥିଲେ ନା ସେମାନଙ୍କ ଜାଣତରେ ମିଳିମିଶି ହୋଇଛି ଲୋ? ଏବେ ଘୋଟାଲା ସାମ୍ନାକୁ ଆସିବା ପରେ ତଦନ୍ତ କରି ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେବେ ତ ସରକାର? ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।